ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଇତିଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ଶିକ୍ଷା ଓ ସାକ୍ଷାତକୁ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଯେଉଁଟାକି ଶସ୍ୟ ଉତ୍ପାଦନ ଓ ପରିଚାଳନା। ଆଚ୍ଛା ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ ଯେ ଆମେ ଖାଦ୍ୟ ଖାଇଥାଉ। ଆମର ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର ଓ ବାସଗୃହ। ତେବେ ସେଇ ଖାଦ୍ୟଟି ଆମେ କେଉଁଠୁ ପାଇଥାଉ? ଆମେ ଉଭୟ ଉଦ୍ଭିଦ ଓ ପ୍ରାଣୀ ଉପରେ ନିର୍ଭର କରିଥାଉ। ଏହା ପାଇଁ ଉଦ୍ଭିଦ ଠାରୁ ଓ ପ୍ରାଣୀ ଠାରୁ, ଉଭୟ ଠାରୁ ମଧ୍ୟ ଆମେ ଖାଦ୍ୟ ପାଇଥାଉ। ଯେହେତୁ ଆମେ ସମସ୍ତେ ଖାଦ୍ୟ ଦରକାର କରୁ, ଆମେମାନେ କିପରି ଆମ ଦେଶରେ ଏତେ ସଂଖ୍ୟକ ଲୋକଙ୍କୁ ଖାଦ୍ୟ ଯୋଗାଇଥାଉ, ତାହା ଆମ ମନରେ ନିଶ୍ଚିନ୍ତ ଆସୁଥିବ ଯେ ଏତେ ଜନସଂଖ୍ୟା ବଢ଼ି ବଢ଼ି ଚାଲିଲା ପରେ ମଧ୍ୟ ଆମେମାନେ ପ୍ରତ୍ୟେକ ଲୋକଙ୍କ ପାଖରେ ଆମର ଖାଦ୍ୟ ପହଞ୍ଚି ପାରୁଛି। ତେବେ ଏତେ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ ରହିବା ଦରକାର। ଠିକ୍ ଭାବରେ ଯେଉଁ ଯେଉଁ ଉତ୍ପାଦିତ ହେଲା ଶସ୍ୟ, ତାକୁ ଠିକ୍ ଭାବରେ ପରିଚାଳନା କରିବା ଦରକାର ଏବଂ ଠିକ୍ ଭାବରେ ସମାନ ଭାବରେ ସମସ୍ତଙ୍କ ପାଖରେ ବାଣ୍ଟିବା ଆବଶ୍ୟକତା ଅଛି। ତେବେ ଏହିଥିରୁ ଆମେ ଜାଣିବା ଯେ ଆମେ ଶସ୍ୟ ଉତ୍ପାଦନ ପରିଚାଳନା ସ୍ତରରେ କେଉଁ କେଉଁ ପ୍ରଣାଳୀ ଅବଲମ୍ବନ କରି କରି ଚାଲିବା। ପ୍ରଥମତଃ ଯଦି ଦେଖିବା କୃଷି ପ୍ରଣାଳୀ, ପ୍ରାୟତଃ 10,000 ବର୍ଷ ପୂର୍ବରୁ ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀର ଖାଦ୍ୟ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ସେମାନେ କଞ୍ଚା ଫଳ, ପନିପରିବା ଖାଉଥିଲେ। ଖାଦ୍ୟ ପାଇଁ ପ୍ରାଣୀ ଶିକାର କରୁଥିଲେ। ପରେ ସେମାନେ ଜମିରେ ଚାଷ କଲେ। ଧାନ, ଗହମ ଇତ୍ୟାଦି ଶସ୍ୟଜାତ ପଦାର୍ଥ ଉତ୍ପାଦନ କଲେ। ତେଣୁ ଏହିଭଳି ଭାବରେ କୃଷିର ଆରମ୍ଭ ହୋଇଥିଲା। ଯେତେବେଳେ ଆମର ଯାଯାବର ଜୀବନଯାପନ ଲୋକମାନେ କରୁଥିଲେ, ସେମାନେ ଗୋଟିଏ ଜାଗାରେ ହିଁ ରହୁଥିଲେ। ସେଠୁ ଯେତେବେଳେ ଖାଦ୍ୟ ସରିଗଲା, ପୁନଶ୍ଚ ଆଉ ଗୋଟେ ଜାଗାକୁ ଯାଇକି ସେଠାରେ ରହୁଥିଲେ। ଏଇଭଳି ଭାବରେ ବୁଲି ବୁଲି ସେମାନେ ଖାଦ୍ୟ ନିଜର ସଂଗ୍ରହ କରୁଥିଲେ। କିନ୍ତୁ ଧୀରେ ଧୀରେ ସେମାନେ ରହି ଗୋଟିଏ ଜାଗାରେ ଯେତେବେଳେ ନଦୀ କୂଳବର୍ତ୍ତୀ ଅଞ୍ଚଳରେ ଦେଖିଲେ ଜଳର ସୁବିଧା ରହିଛି ଏବଂ ବିଭିନ୍ନ ପ୍ରକାର ଯାହା ଚାଷ କାର୍ଯ୍ୟ କରିବା ପାଇଁ ଆବଶ୍ୟକତା ରହିଛି ଉପାଦାନ, ତାହା ମିଳିଗଲା, ତେଣୁ ଚାଷ କଲେ ଏବଂ ସେମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ବୁଲିଲେନି। ଏଇଭଳି ଭାବରେ କୃଷିର ଆରମ୍ଭ ଆମର ହୋଇଥିଲା। ତେଣୁ ଗୋଟିଏ ପ୍ରକାର ଦେଶ, ଏହାର ଜଳବାୟୁ ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ, ଆଞ୍ଚଳିକ ଭିତରେ ଭିନ୍ନ ଭିନ୍ନ ପ୍ରକାରର କୃଷି ହୋଇଥାଏ। ଆମେ ଯଦି ଦେଖିବା, ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ଏକରେ ହେଲା ଖରିଫ ଖରିଫ ଫସଲ, ଅନ୍ୟଟି ହେଲା ରବି ଫସଲ। ବର୍ଷା ଦିନେ ଚାଷ କରିବା ପାଇଁ ଫସଲକୁ ଖରିଫ ଫସଲ କୁହାଯାଏ। ଯେଉଁଟା ଆମର ବର୍ଷା ଦିନେ ଯେଉଁ ଚାଷଟା ଆମର କରାଯାଏ, ସେଇଟାକୁ ଆମର ଖରିଫ ଫସଲ କୁହାଯାଏ। ଯେମିତିକି ସେଇଟା ଜୁନ୍ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆମର ଯେଉଁ ଚାଷ କାର୍ଯ୍ୟ କରାଯାଇଥାଏ, ତାକୁ ଖରିଫ ଫସଲ କୁହାଯାଏ। ଯେମିତିକି ଧାନ, ଗହମ, ମକା, ଏଇସବୁ ଜିନିଷ ରହିଲା ଖରିଫ ଫସଲ। ଠିକ୍ ସେହିଭଳି ଧାନ, ମକା, ସୋୟାବିନ୍ ଏସବୁ। ଶୀତ ଦିନେ ଉତ୍ପାଦିତ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ କରାଯାଇଥାଏ। ଆମର ଯେଉଁଟା ଶୀତ ଦିନେ ଯେଉଁ ଫସଲ ଆମେ ଉତ୍ପାଦନ କରିଥାଉ, ତାହାକୁ ଆମେ ରବି ଫସଲ କୁହାଯାଏ ଏବଂ ଆମେ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହି ଚାଷ କରାଯାଇଥାଏ। ଏଥିରେ ଗହମ, ବୁଟ, ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହି ଚାଷ କରାଯାଇଥାଏ। ଏଥିରେ ଗହମ, ବୁଟ, ମଟର, ସୋରିଷ, ରାଶି ଏସବୁ ଅନ୍ତର୍ଭୁକ୍ତ ହୋଇଥାଏ। ଆଚ୍ଛା, ଆହୁରି ଅଧିକା